ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆଜିର ନବବର୍ଷର ଶୁଭେଚ୍ଛା ମୁଁ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଜଣାଉଛି। ଏସ୍ଏସ୍ଜିର ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ନବବର୍ଷର ଶୁଭେଚ୍ଛା। ଆଉ 19 ଦିନ ରହିଲା, ତ ଆମ ଭାଗ୍ୟରେ କ'ଣ ଅଛି ଜଣାପଡ଼ିଯିବ 19 ଦିନ ମଧ୍ୟରେ। ସମସ୍ତେ ଯାଇକି ଭଗବାନଙ୍କୁ ଡାକ, ସକାଳ ସନ୍ଧ୍ୟା ଟିକେ ଯାଇକି ଭଗବାନଙ୍କୁ ଦେଖା କର। ଆଉ ସିଟ୍ ଏଥର ବଢ଼ିବାର ବହୁତ ଚାନ୍ସ ଅଛି। ସବୁଆଡ଼ୁ ଯାହା ଟିକେ ଟିକେ ଜଣାପଡ଼ୁଛି, ସିଟ୍ କିଛିଟା ବଢ଼ିବ। ତାପରେ କାଲି ଗୋଟେ ନୋଟିସ୍ ଆସିଛି କି 2015 ଯେତେ ସିଟ୍ ସବୁ ବାକି ରହିଯାଇଥିଲା, ପେଣ୍ଡିଂ ରହିଥିଲା, ସବୁ ସିଟ୍ ଯାହା ସବୁ ସବୁ 2018 ଭ୍ୟାକେନ୍ସିରେ ଆଡ଼୍ କରାହେବ। କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆମକୁ ଜଣାପଡ଼ିଯିବ। 20 ତାରିଖ ଦିନ ଯେଉଁ ମେରିଟ୍ ଆସିବ, ସେ ମେରିଟ୍ରେ ଜଣାପଡ଼ିଯିବ କେତେ ଭ୍ୟାକେନ୍ସି ଅଛି, କେତେ କ୍ୟାଣ୍ଡିଡେଟ୍ ଭର୍ତ୍ତି ହେଲେ। ତାପରେ ଭାଇମାନେ, ଗୋଟେ କଥା ମନେ ରଖିବ, ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଅଛୁ ନା, ସମସ୍ତେ ଟେନସନ୍ ଟିକେ କମ୍ ନେବା, କାରଣ କଟଅଫ୍ ବହୁତ କମ୍ ଯିବ। ପଏଣ୍ଟରେ ବି କଟଅଫ୍ ଯାଇପାରେ, ଠିକ୍ ଅଛି। ନକ୍ସଲରେ କମ୍ ଯିବ, ଜେନେରାଲ ଡିଷ୍ଟ୍ରିକ୍ଟରେ ବି କମ୍ ଯିବ। ହେଲେ ଆମକୁ ଅପେକ୍ଷା କରିବାକୁ ଅଛି 20 ତାରିଖ ଦିନ। 20 ତାରିଖ ଦିନ ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ଆସୁଛି। ସେ ଜୟନ୍ତୀ ହଲିଡେ ମେ ବି 19 ତାରିଖ ଦିନ ରାତିରେ ବି ଆସିପାରେ, ହଲିଡେରେ ବି ଆସିପାରେ। କାରଣ ଆମେ ବି ଦେଖିଛୁ, ସଣ୍ଡେରେ ଯେତେବେଳେ ନୋଟିସ୍ ଆସିପାରୁଛି ଗୋଟେ ଗୋଟେ ନୋଟିସ୍, ତ ହଲିଡେରେ ବି ତ ଆସିପାରିବ ନା ମେରିଟ୍ ନୋଟିସ୍। ଆମକୁ 19 ତାରିଖ, 20 ତାରିଖ ଏ ଦୁଇଟାକୁ ମୋବାଇଲ ଚେକ୍ କରିବା ପାଇଁ ପଡ଼ିବ, ୱେବସାଇଟ୍ରେ ସବୁବେଳେ ଲଗ୍ଇନ୍ କରି ରହିବା ପାଇଁ ପଡ଼ିବ। କେତେବେଳେ ବି ଆସିଯାଇପାରେ, 19 ତାରିଖ 20 ତାରିଖ ଭିତରେ କେତେବେଳେ ବି ଆସିଯାଇପାରେ, ଠିକ୍ ଅଛି। ତ ସବୁ ଏନ୍ଜୟ କର ନୂଆ ବର୍ଷ। ଏଇଟା ଆମ ମେ ବି ଆମ ପାଇଁ ଏଇଟା ଶେଷ ନୂଆ ବର୍ଷ ହେଇପାରେ। ତାପରେ ଆମେ ଯେତେବେଳେ ଫୌଜକୁ ଯିବା, ଫୌଜରେ ତ ଅଲଗା ଟାଇପ୍ର ଛୁଟି ମିଳିବ ନ ମିଳିବ, ନ୍ୟୁ ଇୟର୍ ଆମେ କଟେଇ ପାରିବା, ମନେଇ ପାରିବା ନ ମନେଇ ପାରିବା, ସେଇଟା ଅଲଗା କଥା। ଏଇଟା ଶେଷ ତ ଭାଇ, କେହି ଆଲକୋହଲ ବେଶୀ ନିଅନି। ତ ଆଉ କେହି ବୁଲାବୁଲି ବେଶୀ ଭାଇ କରିବନି, କାରଣ ମେରିଟ୍ ଯେହେତୁ ଆଉଛି, ଗାଡ଼ି ଫାଡ଼ି ବେଶୀ ଚଲେଇବନି। ନିଜକୁ ନିଜେ କେୟାରଫୁଲ୍ ରଖ। ଯେତେ ନିଜକୁ ନିଜେ ଦେଖି ଚାହିଁ ଚଳ ଆଉ କିଛି ଦିନ। ତାପରେ ତମେ ତ ଗଭର୍ଣ୍ଣମେଣ୍ଟ ଲୋକ ହେଇଯିବ, କ୍ୟାଣ୍ଡିଡେଟ୍, ତମ ହାତରେ କିଛି ନଥିବ, ତମେ ଗୋଟେ ସେବାୟତ ହିସାବରେ କାମ କରିବ। ନବବର୍ଷରେ ଖୁସିରେ ରୁହ ଆଉ କିଛି ଦିନ। ଆଉ ଉଲ୍ଟା ମାନେ ଆଉ କିଛି ଦିନ କଟି କଟି ଚାଲିଲା, 20 ଦିନ, 19 ଦିନ, 18 ଦିନ, 17 ଦିନ, ଏମିତି କଟି କଟିକି ଚାଲିବ, ଠିକ୍ ଅଛି ଭାଇ। ଆଉ 19 ଦିନ ରହିଗଲା, ସବୁ କିଛି ଠିକ୍ ହବ। ଭଗବାନ ଅଛନ୍ତି ନା, ଯାହାକୁ ଭଗବାନ ଯାହା ଭାଗ୍ୟରେ ଯାହା ଲେଖିଥିବେ ସେଇଆ ହବ। ଯାହା ଭାଗ୍ୟରେ ନ ଲେଖିଥିବେ, ତା ଭାଗ୍ୟରେ ଯଦି ଆଉ କିଛି ବଡ଼ ପୋଷ୍ଟ ଲେଖିଥିବେ, ଯଦି ସେ ଏସ୍ଏସ୍ସି ଜିଡିରେ ନ ଯାଇ ସେ ଯଦି ସିପିଓରେ ଯିବ, ସିପିଓ ଯଦି ହେଇଯିବ, ତ ଯିଏ ଟ୍ରାଏ କରେ ତାର କେବେ ସେ କେବେ ହାରେନି, ଠିକ୍। ଆଉ ଗୋଟେ ଭାଇ ମନେ ରଖିଥିବ, "Failure is the pillar of success." APJ Abdul Kalam କହିଲେ ନା, "Failure is the pillar of success." ଯଦି ଏଇଥିରେ କିଏ ଫେଲର ହବ ନା, ତାପରେ ସେ ଷ୍ଟ୍ରଙ୍ଗ ହେଇକି ନେକ୍ସଟ ଲେଭେଲ କରିବ। ଏସ୍ଏସ୍ସି ଜିଡିରେ ଯଦି ନ କରିପାରିଲେ, ଏସ୍ଏସ୍ସି ସିପିଓରେ ବି ସେ କ୍ରାକ୍ କରିବ। ଭାଇମାନେ, ଟେନସନ୍ ବିଲକୁଲ ନିଅନ୍ତି, ଟେନସନ୍ ନେଇକି କିଛି ମିଳିବନି ଆମକୁ। ଆମେ ବିନ୍ଦାସ ରୁହ ଆଉ କିଛି ଦିନ, ତାପରେ ଜଣା ପଡ଼ିଯିବ। ଚାଲ ଭାଇ, ନେକ୍ସଟ ଭିଡ଼ିଓ ଦେଖା ହବ।